କ'ଣ ଖାଉଛ? आम्ही पखाल भात आलू चटणी और आंब ଖରି कलमी ପଖାଳ ଭାତ, ଆମ୍ବ, ଆଳୁ ଚଟକା ଖାଉଛି। କେନ୍ତା ଲାଗୁଛ ଯେ? बहुत बढ़िया। ବହୁତ ବଢ଼ିଆ ଲାଗୁଛି। ଆଉ ତମେ ଚଷମା ପିନ୍ଧି କ'ଣ ପାଇଁ ଖାଉଛ ବା? ମୁଁ ଟିକେ ହାକି ଅପରେସନ କରୁଛି ତ ସେଥିପାଇଁ ଚଷମା ଡକ୍ଟର କହୁଛି ପିନ୍ଧିବା ପାଇଁ ଆଉ। ଏଥିଲାଗି ଚଷମାରେ ପିନ୍ଧି କେମିତି ଲାଗୁଛି ମୁझे? ଲଙ୍ଗା ହିରୋ। ଖାଇଦେ ପଖାଲ ଭାତ ଖାଇଦେ। ନାଇଁ, ମୁଁ ପଖାଳ ଖାଇସାରିଲିଣି। ଆଳୁ ଚଟଣି ତମେ ଖାଅ। ତମେ ଖାଉନ? ପଖାଲ ଭାତ ବଢ଼ିଆ ହେଇଛି। ବଢ଼ିଆ ହେଇଛି। ପଖାଲ ଭାତ ଖାଇଦେବ ନା ଏ ଖରା ଦିନେ ପେଟ ଥଣ୍ଡା ହେଇକି ନିଦ ଲାଗିଯିବ। ଏ